ଏହି ଆସନ ଠିକ୍ କୃଷକର ହଳ ପରି ଦେଖାଯାଉଥିବାରୁ ଏହାର ନାମ ହଳାସନ ରଖାଯାଇଛି। ପ୍ରଥମେ କମ୍ବଳ ଉପରେ ଉପରକୁ ମୁହଁ କରି ଚିତୁ ଶୋଇଯାଆନ୍ତୁ। ଦୁଇ ଗୋଡ଼କୁ ଧୀରେ ଧୀରେ ସିଧା ଭାବରେ ଠିକ୍ ସର୍ବାଙ୍ଗାସନ ପରି ଉପରକୁ ଉଠାନ୍ତୁ। ହାତ ଭୂମି ଉପରେ ରହିବ। କ୍ରମେ ପାଦ ଦୁଇଟିକୁ ମୁଣ୍ଡର ପଛ ପାଖକୁ ଝୁଙ୍କାଇ ଦିଅନ୍ତୁ, ଯେମିତି ପାଦର ଆଙ୍ଗୁଳି ଦ୍ୱାରା ଭୂମି ସ୍ପର୍ଶ ହେବ। ଗୋଡ଼ ସିଧା ଏବଂ ଶକ୍ତ ରଖନ୍ତୁ। ଓଠ ଛାତି ସାଥିରେ ଚାପି ହୋଇ ରହିବ। ନାକ ଦ୍ୱାରା ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ। ଏହି ଆସନକୁ 2-3 ମିନିଟ ରହି ଗୋଡ଼ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରାଇ ଆଣନ୍ତୁ। ଏହି ଆସନର ଅନେକ ଉପକାରିତା ରହିଛି। ସର୍ବାଙ୍ଗାସନର ସମସ୍ତ ଗୁଣ ଏହି ଆସନ ଅଭ୍ୟାସ ଫଳରେ ମିଳିଥାଏ। ଏହି ଆସନ ମେରୁଦଣ୍ଡର ସ୍ନାୟୁ, ପିଠିର ମାଂସପେଶୀ ଏବଂ ତନ୍ତୁକୁ, ଯାହା ମେରୁଦଣ୍ଡର ଦୁଇ ପାଖରେ ଅଛି, ସେଥିରେ ଯଥେଷ୍ଟ ଶକ୍ତି ପ୍ରଦାନ କରିଥାଏ। ଏହି ଆସନ କରିବା ଦ୍ୱାରା ମେରୁଦଣ୍ଡ ସ୍ଥିତ ସ୍ନାୟୁ ମୂଳ, ମେରୁଦଣ୍ଡର ରଜ୍ଜୁ, ଜ୍ଞାନତନ୍ତୁ ମଣ୍ଡଳ ଏବଂ ପିଠିର ମାଂସପେଶୀରେ ଯଥେଷ୍ଟ ମାତ୍ରାରେ ରକ୍ତ ସଞ୍ଚାରିତ ହେବା ଫଳରେ ସେଗୁଡ଼ିକ ପୃଷ୍ଟ ଏବଂ ଶକ୍ତ ହୋଇଥାନ୍ତି। ହଳାସନ କରିବା ଦ୍ୱାରା ମେରୁଦଣ୍ଡ ନରମ ଓ ନମନୀୟ ହୁଏ। ଏହି ଆସନ ଅଭ୍ୟାସ ଫଳରେ ହାଡ଼ଗୁଡ଼ିକ ମଜବୁତ ହୁଏ ଏବଂ ଶୀଘ୍ର ନଷ୍ଟ ହେବାକୁ ଦିଏ ନାହିଁ। ଏଣୁ ଅକାଳ ବାର୍ଦ୍ଧକ୍ୟରୁ ମୁକ୍ତ ଶରୀର ନମନୀୟ ଓ ଶକ୍ତି ସମ୍ପନ୍ନ ହୁଏ। ଏହି ଆସନ ଦ୍ୱାରା ପିଠିର ମାଂସପେଶୀରେ ଯଥେଷ୍ଟ ରକ୍ତ ସଞ୍ଚାରିତ ହୋଇଥାଏ। ଶରୀର ମଧ୍ୟରେ ମେରୁଦଣ୍ଡ ଅତି ଆବଶ୍ୟକ ଅଙ୍ଗ, ଏଣୁ ସମସ୍ତ ଶରୀର ଏହି ମେରୁଦଣ୍ଡ ଉପରେ ଅବସ୍ଥିତ। ହଳାସନ ଅଭ୍ୟାସ ଦ୍ୱାରା ମେରୁଦଣ୍ଡ ବଳିଷ୍ଠ, ଦୃଢ଼ ଓ ନମନୀୟ ହୁଏ। ଏତଦ୍ ବ୍ୟତୀତ ପେଟ ଏବଂ ଜଙ୍ଘର ମାଂସପେଶୀଗୁଡ଼ିକ ହୃଷ୍ଟ ଓ ବଳିଷ୍ଠ ହୋଇଥାନ୍ତି। ତଦ୍ଵାରା ପୁରାତନ ମନ୍ଦାଗ୍ନି, ମଳବଦ୍ଧତା, ଯକୃତ ଦୋଷ ତଥା ବର୍ଦ୍ଧିତ ପିହ୍ଲା ଆଦି ରୋଗ ସମୂଳେ ନଷ୍ଟ ହୋଇଥାଏ।